शुभ सकाळ। आज आम पढ़ा नवम श्रेणी साहित्य बही साहित्य धारार तृतीय पर्याय जार लेखक होती कालीचरण पट्टनायक। आम देखी प्रथम एवं द्वितीय पर्यायर प्रथम चारिटी दृश्य आम पढ़ी एवं ये चारिटी दृश्य आम देखी किभली भाव में माणित्रीगढ़र लोक मैंने मेली बांधि इंग्रेज मानक विरोध में फिरंगी मानक विरोध में दल बेहरा नेतृत्व में किभली भाव से मैंने गाँव रास्ता बंद कर गछर गंडी एवं पथर खंड रखी से मैंने किभली भाव इंग्रेज मानक गड़े पशापी रास्ता बंद कर अवरोध कर किसी स्वार्थपर लोक जो फिरंगी मैंने निजर जाल बिछाइबार सफल हो एवं दल बेहरा कि सेमानकर नेता माणित्रीगढ़र नेता दल बेहरा किभली भाव योजना करिसेंती इंग्रेज मानक थारु साधारण लोक मानक बंचेबापाई जंगल कर भू कर एवं लवण कर रु बंचेबापाई किभली भाव से निष्पत्ति नेइछेंती किभली भाव योजना करिसेंती एबे देखिबा पंचम दृश्य रे कौन हेछि। पंचम दृश्य रे माणित्री गाँव अदूरवर्ती आंबतोटा दुईटी बरकंदाज पखापाखी हो बस दुईटी बरकंदाज पखापाखी होसी गोपाल कहूँ ओफ काली रातिटा जो मशा दुईटी बरकंदाज माने दिज लोक पखापाखी हो बस दूर गोटे आंबतोटे माणित्री गाँव रेसी दूर ना अदूरवर्ती माणित्री गाँ पाखे गोटे आंबतोटा अच्छी से आंबतोटा दुईज लुचिकी बस बरकंदाज बस मानने लुचिकी बस भितर जड़े हूँ गोपाल आ जड़े हूँ गोविंद है गोपाल कह ओफ काली रातिटा जो मशा अर्थात गत काली राति से बसी गोपाल आ गोविंद है गोविंद कहुची अरे कहना कहना मशा कहुची मु डांस कहुची मु बोपा माँ आम परी पुआ जन्म करी आंठुकुड़ा जा हेले नाही रे गोपालिया खिया नाही पिया नाही मुड़ी हुडुम रे केते दिन मनीष चलिबो मुड़ी हुडुम रे माने मुड़ी खाई खाई केते दिन आ मनीष चलिबो खिया नाई पिया नाई किछि नाई आम बोपा माँ आम को जन्म न करी जे आंठुकुड़ा होता जदि भल होता आम कहीं जन्म कले के जानी आम या करूचे बस कि खिया नाई पिया नाई आम केते दिन आउ एमती मुढ़ी खाई बचा अर्थात से मैंने मुढ़ी खाई खाई काली राति से गचरे अच्छा है दुईज जाक लुचिकी अच्छा गोपाल कह आज चल पलैवा जानलु गोविंदा माणित्री गाँ को एमती कटकणा करदे से दल बेहरा जे चढ़े पाटे उड़ीबा को ना कौटी अच्छी कौट जा किसी खबर मिलूना आम जोड़ाए बाबना भूत परी कहीं शाल गच कहीं बर गचरे सारा राति चढ़ी के क्या जगवा है अर्थात एम दिज को फिरंगी पठाई इंग्रेज मैंने पठाई जे तुम्हें जाकि खबर नियो माणित्रीगढ़ दल बेहरा कुआ गला कौटी अच्छी ता खबरटा नियो एम राति जाक ए गच से गच डे माणित्रीगढ़ खबर नौ कड़े गले किए दल बेहरा कुआ गले है गोविंद कहूँ आरे जगवा क्या दल बेहरा को ना आपणा को रे जगवा क्या दल बेहरा को जगवा ना आग निजू जगवा जेब टिके खबर मिली जीव आम दीटा सुराख नेबा को छकी छे बोली आम दीटा ठीक सुराख नेबा को छकी छे बोली टिके जदि खबर मिली जीव ताहेले आम दीटा सुराख ताले सागुणा को पुटे पुटे पड़बन है पाइके खंडा पकई बसी हला गोविंद कहे पाइके माने पाइक माने खंडा पकई बस जदि क्या टिके खबर मिलजे आम छकी बस एम खबर नापी आ दल बेहरार खबर नाप आम छकी बस जदि टिके खबर मिलगला ताहले सागुणा को भी पुटे पुटे काऊ सागुणा को भी पुटे पुटे मिलबनी खंडा जधरिकी बस मैंने आमको मारे जे काऊ सागुणा भी पुटे पुटे पाइबे आमको सेठ गोपाल कह भाई कि मिल से 500 टंकारु अर्थात एम को 500 टंका मिली है 500 टंका मिल जदि दल बेहरार खबर देबे
ହେଲା ଭାଇ କି ମିଳିବ ସେ 500 ଟଙ୍କାରୁ? ଆପେ ଜିଇଁଥିଲେ ବାପର ନା, ଆଜି ଚାଲେ ଘରକୁ ବାଟ କାଟିବା। 4 ଦିନ ବାଦ ଖୋର୍ଦ୍ଧା କଚେରୀରେ ଖବର କରିବା, ଜଗି ଜଗି କିଛି ସୁରାଗ ପାଇଲୁ ନାହିଁ। ହେଲା ସେଠୁ ଗୋପାଳ କହୁଛି, ଭାଇ ଚାଲ ପଳେଇବା ଏଠୁ, ନହେଲେ ଜୀବନ ରହିବନି। ଆପେ ବଞ୍ଚିଲେ ବାପର ନା, ହେଲା ନହେଲେ ଜୀବନ ପାଇବାନି, ଆମେ ଖଲାସ ହେଇଯିବା। ହେଲା ଆଜି ଚାଲେ ଘରକୁ ବାଟ କାଟିବା, ଚୁପଚାପ ପଳେଇବା, 4 ଦିନ ପରେ ଯାଇକି ଖୋର୍ଦ୍ଧା କଚେରୀରେ କହିଦେଇ ଆସିବା ଯେ ଆମେ ଜଗି ଜଗି ରହିଲୁ, କିଛି ଖୋଜ ଖବର ପାଇଲୁନି। ହେଲା ସେଠୁ ଗୋବିନ୍ଦ କହୁଛି, ମୋ ଅଗ ଜିଭରୁ କଥାଟା ଛଡ଼େଇ ନେଲୁ ରେ ଗୋପାଳିଆ, ଖାଲି ତୋରି ଡରରେ ମୁଁ ସେ କଥା ଉଙ୍କାରୁନଥିଲି। ସେଠୁ ଗୋବିନ୍ଦ କହୁଛି, ମୁଁ ବି ଠିକ୍ ସେଇଆ ଭାବୁଛି, ଖାଲି ତୋ ଡରରେ କିଛି କହୁନଥିଲି, କିନ୍ତୁ ମୁଁ ବି କିନ୍ତୁ ସେଇଆ ଭାବୁଛି। ହେଲା ସେଇଆ କରିବା, ନହେଲେ ଆମ ଜୀବନ ରହିବନି ଏଠି, ହେଲା ବୋଲି ସେମାନେ ଭାବିଛନ୍ତି। ତାପରେ ଗୋପାଳ କହୁଛି, ମୁଁ ତ କାଲିଠୁ କହିବି କହିବି ହେଇ ଖାଲି ଢୋକ ଗିଳି କରି କଥାଟା ରଖିଦେଇଥିଲି ଛାନିଆରେ। ହେଲା ଛାନିଆରେ ମୁଁ ବି କାଲିଠୁ ଏ କଥା କହିବି କହିବି ବୋଲି ଛାନିଆରେ କହିପାରୁନଥିଲି, ଖାଲି ଢୋକିକିରି ଗିଳିକିରି ଯେମିତି କଥାଟା ରଖିଥିଲି ସେଇଥିପାଇଁ ଏବେ କହିଦେଲି। ହେଲା ତାପରେ ଗୋବିନ୍ଦ ତାପରେ ସେତିକି ବେଳେ ଦୂରରେ ଗୋଟେ ଖସ୍ ଖସ୍ ଶବ୍ଦ ଶୁଭିଲା। ହେଲା ଏମାନେ ଚୁପଚାପ କଥା ହେଉଛନ୍ତି, ଗଛରେ ବସି ଗଛ ଉପରେ ବସିକି ଚୁପଚାପ ଲୁଚିକି ବସିଛନ୍ତି, ଚୁପଚାପ କଥା ହେଉଛନ୍ତି। ସେଠୁ ଦୂରରୁ ଗୋଟେ ଖସ୍ ଖସ୍ ଶବ୍ଦ ଶୁଭିଲା। ହେଲା ଗୋବିନ୍ଦ କହୁଛି, ଗୋପାଳର ମୁହଁ ବନ୍ଦ କରି, ଗୋବିନ୍ଦ ଗୋପାଳର ମୁହଁକୁ ବନ୍ଦ କରିଦେଇକି କହୁଛି, ରହ ରହ କିଏ ସେ ଆସୁଛି, ଖଣ୍ଡାରେ ହାତ ପକା, ଖଣ୍ଡାରେ ଆଗ ହାତ ପକା, ସଜ ହେଇପଡ଼, ସଜ ହେଇପଡ଼, ଖଣ୍ଡାରେ ହାତ ପକା, କିଏ ଗୋଟେ ଆସୁଛି। ମାଆ ବରୁଣେଇ, ମାଆ ବରୁଣେଇ, ମାଆ ବରୁଣେଇ, ତୁନି ତୁନି ସେ କହିଲା, ମାଆ ବରୁଣେଇ, ମାଆ ବରୁଣେଇ, ଚୁପ୍ ଚୁପ୍ ହେଇକି କହିଲା, କିଏ ଗୋଟେ ଆସୁଛି ଖବର ନେବା। ହେଲା ଗୋବିନ୍ଦ ଗୋପାଳ ଦୁଇ ଜଣ ଯାକ ଆସିଛନ୍ତି। ସେଠୁ ଗୋପାଳ କହୁଛି, ଉଠିକିରି ବାହାରକୁ ଉଣ୍ଡିକିରି ଫେରି ଆସିଲା। ଗୋପାଳ ଉଠିଲା, ଉଠିକି ବାହାରକୁ ଟିକେ ଉଣ୍ଡି ଆସିଲା, ପୁଣି ପଳେଇ ଆସିଲା ସେ ଗଛ ଭିତରକୁ। ଆରେ ଦମ୍ବ ଧର୍ମ, ବୁଢ଼ୀଟିଏ ବର ଗଛ ମୂଳେ ପତର ଗୋଟଉଛି। ହେଲା ସେ କହୁଛି, ଦମ୍ବ ଧର୍ମ କେହି ନାହାନ୍ତି, ବୁଢ଼ୀଟେ ପତର ଗୋଟଉଛି ବର ଗଛ ମୂଳରେ, ଆଉ କେହି ନାହାନ୍ତି। ଗୋବିନ୍ଦ କହୁଛି, ଓହୋ, ମୁଁ ମନେ କଲି ପାଇକେ ପିଲେ ଖବର ପାଇଗଲେ କିରେ, ଆଉ ଖବର ପାଇଗଲେ ହେବା, ମୁଁ ଭାବିଲି ପାଇକ ପିଲେ ଆଉ ଖବର ପାଇଗଲେ କିରେ, ଆମେ ଏଠି ଲୁଚିଛୁ ବୋଲି। ସେଇଠୁ ଗୋପାଳ କହୁଛି, ଡାକ ଡାକ ମାଉସୀ ବୋଲି ଡାକ, ଡାକେ ତାକୁ, ଦେଖିବା ଏତେ କଷ୍ଟ ତ ପାଇଲେଣି, ଯେବେ ଖବରଟା ମିଳିଯିବ ବା, କାଳେ ଖବରଟା ମିଳିଯିବ ଏଇ ବୁଢ଼ୀ ପାଖରୁ, ଡାକେ ସେ ବୁଢ଼ୀକୁ। ହେଲା ଗୋବିନ୍ଦ ସେଠୁ ଡାକୁଛି, ଡାକିଲା, ମାଉସୀ ମାଉସୀ, ଶୁଣିଲୁ ଶୁଣିଲୁ ଏଠିକି। ବୁଢ଼ୀ ଆସିଲା, ଆସିକି ବୁଢ଼ୀ ଆସିନି, ସେଇଠି ଠିଆ ହେଇକି କହୁଛି, କିଏ ରେ ପୁଅ, କିଏ ଡାକୁଛ? ଗୋପାଳ, ଆସ ଆସ ଶୁଣ। ଗୋପାଳ ଡାକୁଛି ଚୁପ୍ ଚୁପ୍, ଆସ ଆସ ଶୁଣ। ଗୋବିନ୍ଦ କହୁଛି, ଆ ଶୁଣି ଯା ପାଖକୁ ଆସେ ବୋଲି ବୁଢ଼ୀଟାକୁ ଡାକିଛନ୍ତି ଗୋପାଳ ଗୋବିନ୍ଦ ଦୁଇ ଜଣ ଯାକ। ବୁଢ଼ୀ କହୁଛି, କ'ଣ କହୁଛ, କହୁନା ଶୁଭୁଛି ମୋତେ, ମୁଁ କାଲୁଣୀ ନୁହଁ, କାହିଁକି ଡାକୁଛ, କ'ଣ କହୁଛ କହୁନା, ମୁଁ କାଲୁଣୀ ନୁହେଁ, ମୋତେ ସବୁ ଶୁଭୁଛି, କହୁନ କ'ଣ କହିବ। ସେଠୁ ଗୋପାଳ କହୁଛି, ତୋ ଘର କେଉଁଠି? ଗୋପାଳ ପଚାରୁଛି ବୁଢ଼ୀକୁ, ତୋ ଘର କେଉଁଠି? ବୁଢ଼ୀ କହୁଛି, ଏଇ ଗାଁରେ ଗଡ଼ମାଣିତିରିରେ, କାହିଁକି ତୁମେ କେଉଁଠିକାର କି? ବୁଢ଼ୀ ପଚାରୁଛି, କାହିଁକି ତୁମେ କେଉଁଠିକାର କି? ମୁଁ ଏଇ ଗଡ଼ମାଣିତିରିର, ତୁମେ କେଉଁଠିକାର କି? ଗୋବିନ୍ଦ, ଆମ ଘର ଟିକିଏ ଦୂର ଗାଁରେ, ବାଟୋଇ ଦୁଇ ଜଣ ଆମେ, ଆମ ଘର ଟିକିଏ ଦୂର ଗାଁରେ, ଆମେ ବାଟୋଇ ଦୁଇ ଜଣ। ବୁଢ଼ୀ କହୁଛି, ହଉ ହଉ କହିକି ବୁଢ଼ୀ ଫେରିଯାଉଥିଲା, ପଳାଉଥିଲା। ଠିକ୍ ଏତିକି ବେଳେ ଗୋପାଳ କହୁଛି, ଆଲୋ ମାଉସୀ ଆ ଶୁଣ। ଗୋପାଳ ପୁଣି ଡାକିଲା, ବୁଢ଼ୀ କହୁଛି, କ'ଣ କହୁନା। ବୁଢ଼ୀ ପୁଣି ଠିଆ ହେଲା, ଆଉ ପାଖକୁ ଆସୁନି କିନ୍ତୁ ବୁଢ଼ୀ, ବୁଢ଼ୀ ପୁଣି ସେଇ ଠିଆ ହେଲା, ଠିଆ ହେଇକି ପୁଣି କହୁଛି, କ'ଣ କହୁନା। ଗୋପାଳ, ଆଲୋ, ଆମେ ଆସିଥିଲୁ ଦଳ ବେହେରାଙ୍କ ପାଖକୁ ଟିକିଏ, କେଉଁଠି ଅଛନ୍ତି ସେ ଜାଣିଛୁ? ହେଲା ଗୋପାଳ କହୁଛି, ଆଲେ ବୁଢ଼ୀ, ଆଲୋ ବୁଢ଼ୀ, ଆଲୋ ମାଉସୀ, ସରି, ଆଲୋ ମାଉସୀ, ଆମେ ଟିକେ ଦଳ ବେହେରାଙ୍କ ପାଖକୁ ଆସିଥିଲୁ, ସେ କେଉଁଠି ଅଛନ୍ତି ତୁ ଜାଣିଛୁ କି? ବୁଢ଼ୀ, ବଡ଼ ଲୋକ ସେ, ତାଙ୍କ ଘରେ ସେ ଥିବେ ନା, ଆଉ ଆମେ ଦୁଃଖୀ ଲୋକ, ଆମେ କି ଜାଣୁ ତାଙ୍କମାନଙ୍କ କଥା। ବୁଢ଼ୀ ସେଠୁ କହୁଛି, ଯେ ସେମାନେ ବଡ଼ ଲୋକ, ସେ ତାଙ୍କ ଘରେ ଥିବେ କି କେଉଁଠି ଥିବେ, ଆମେ କେମିତି ଜାଣିଲୁ ତାଙ୍କ କଥା, ଆମେ ଗରିବ ଲୋକ ଦୁଃଖୀ ଲୋକ, ଆମେ କେମିତି ଜାଣିବୁ ତାଙ୍କ କଥା। ଗୋପାଳ କହୁଛି, ତୁ ଲୁଚଉଛୁ ମାଉସୀ, ସବୁ ଜାଣିଛୁ କହୁନା, ତୁ ଲୁଚଉଛୁ ମାଉସୀ, ସବୁ ଜାଣିଛୁ କିନ୍ତୁ କହୁନୁ। ହେଲା ଗୋପାଳ କହିଛି, ବୁଢ଼ୀ କହୁଛି, ମଲା
ମୁଁ କି ଜାଣେ ମ, ତୁମେ ସବୁ କୁଆଡ଼େ କୁଆଡ଼େ ଆସିଛ କହିଲ, ତୁମେ ସବୁ କୁଆଡ଼େ ଆସିଛ କହିଲ, ମୁଁ କ'ଣ ଜାଣିଛି, ତୁମେ କ'ଣ ସବୁ କୁଆଡ଼େ ଆସିଛ କହିଲ ଟିକେ। ବୁଢ଼ୀ ସେଠୁ ରାଗିଯାଇଛି, ରାଗିଯାଇ କହିଛି, ଗୋବିନ୍ଦ କହୁଛି, କହିଲୁ ପରା ଦଳବେହେରାଙ୍କ ପାଖକୁ ଆସିଛୁ, ତୁ ତ କହୁନା, ତୁ ତ କହୁନା କେଉଁଠି ଅଛି ହେଲା। ତାକୁ ଯେତେବେଳେ କହିଛନ୍ତି, ବୁଢ଼ୀ କହୁଛି, କହିଲି ପରା ତାଙ୍କ ଘରେ ଥିବେ, ଆଉ କେମିତି କହିବି। ବୁଢ଼ୀ ସେଠୁ କହୁଛି, କହିଲି ପରା ତାଙ୍କ ଘରେ ଥିବେ, ଆଉ କେମିତି କହିବି। ତୁମେ କହୁନା ଦଳବେହେରାଙ୍କ ପାଖରେ କ'ଣ କାମ। ବୁଢ଼ୀ ସେଠୁ କହୁଛି, ଠିକ୍ ଅଛି, ତାହେଲେ ତୁମେ କୁହ ଦଳବେହେରାଙ୍କ ପାଖରେ ତୁମର କ'ଣ କାମ କୁହ। ଗୋପାଳ କହୁଛି, ତାଙ୍କ ସଙ୍ଗେ ଦେଖା ହେଲେ ସିନା କହିବୁ, ଦଳବେହେରାଙ୍କ ସାଙ୍ଗରେ ସିନା ଦେଖା ହେଲେ କହିବୁ, କେମିତି କହିବୁ। ବୁଢ଼ୀ କହୁଛି, ହଉ ତେବେ ଯା, କେଉଁଠି ଥିବେ ଖୋଜ। ସେଠୁ ବୁଢ଼ୀ କହୁଛି, ଠିକ୍ ଅଛି, ହଉ ତେବେ ଯା, କେଉଁଠି ଥିବେ ଖୋଜ, ଦେଖ, କହିକି ଚାଲିଯାଉଥିଲା। ବୁଢ଼ୀ ଚାଲିଯାଉଥିଲା। ସେଠୁ ଗୋବିନ୍ଦ ପୁଣି ସେଠୁ ଡାକିଲା, ଏ ବୁଢ଼ୀ ଶୁଣ, କହୁଛି ଦଳବେହେରା କେଉଁଠି ଅଛନ୍ତି କହ। ତାକୁ ରାଗିକି ପଚାରିଛନ୍ତି ହେଲା, ପଚାରିଛି ଗୋବିନ୍ଦ। ବୁଢ଼ୀ ସେଠୁ ଫେରି ଆସିକି କହୁଛି, ମଲା ରଙ୍ଗ ଆଖି କରି କ'ଣ ପଚାରୁଛୁ, କିଏରେ ତୁ ଛତରା, ଫିରିଙ୍ଗି ଘର ଲୋକ ତୁ ନା, ଫିରିଙ୍ଗି ଘର ଲୋକ ତୁ ନାଇଁ, ଦଳବେହେରା କେଉଁଠି ଅଛନ୍ତି ମୁଁ କି ଜାଣେ ରେ, ମୁଁ କ'ଣ ତାଙ୍କୁ କାନିରେ ଗଣ୍ଠି କରି ବୁଲୁଛି, ଯାଉନୁ ତା ଗାଁ ମରଦଙ୍କୁ ପଚାରିବୁ। ଜାଣି ବିଲେଇ ସରି କାଣି ବିଲେଇ କୁଜି ଅସରପା ଉପରେ ରଜା, ମୋତେ ବୁଢ଼ୀଟିଏ ଦେଖିଲୁ ନାଇଁ ହେଲା। ବୁଢ଼ୀ ସେଠୁ ଗାଳି ଦେଇଛି, ବୁଢ଼ୀ କହୁଛି, ମୋତେ ବୁଢ଼ୀଟା ଦେଖିକି ପଚାରୁଛୁ, କାଣି ବିଲେଇର କୁଜି ଅସରପା ଉପରେ ରାଗ ନାଇଁ ରଜା, ଆଉ ମାନେ ତମେ ଯଦି ତମେ ଏତେ ପଚାରୁଛ, ତମର କାମ ଅଛି, ଯାଉନ ତାଙ୍କ ଗାଁର ପୁରୁଷ ପିଲାଙ୍କୁ ପଚାରିବ, ମୋତେ କାହିଁ ପଚାରୁଛ ହେଲା, କାଣି ବିଲେଇର କୁଜି ଅସରପା ଉପରେ ରାଗ ହେଲା। ବୁଢ଼ୀ ରାଗିଛି, ରାଗିକି କହିଛି। ତାପରେ ଗୋପାଳ କହୁଛି, ହଁ ହଁ ଷାଠିଏ କାଳର ବୁଢ଼ୀ ହୋଇ ତୁ ସତ କଥା କହୁନୁ, ଷାଠିଏ କାଳର ବୁଢ଼ୀ ହେଇକି ତୁ ସତ କଥା କହୁନୁ, ପାହାରେ ବାଜିଲେ ଏନା ସତ କଥା ବାହାରି ପଡ଼ିବ ଜାଣିଛୁ ହେଲା। ବୁଢ଼ୀକୁ କହିଲା, ପାହାରେ ବାଜିଲେ ଏନା ସତ କଥା ବାହାରି ପଡ଼ିବ ଜାଣିଛୁ। ବୁଢ଼ୀ ଆହୁରି ରାଗିଗଲା। ବୁଢ଼ୀକୁ ଯେତେବେଳେ ଗୋପାଳ କହିଦେଇଛି ପାହାରେ ବାଜିବ, ବୁଢ଼ୀ ଆହୁରି ରାଗିଯାଇଛି। ବୁଢ଼ୀ ରାଗିଯାଇକି କହିଲା, ହଁ ଜାଣିଛି, ବାଡ଼ିପଡ଼ାର ଏଡ଼େ ସାହସ, କାହିଁକି ତୋ ଘରେ ମା ମାଉସୀ ନାହାନ୍ତି, ଯାଉନାହୁଁ ପାହାର ସେଇଠି ଅନୁକୂଳ କରିବୁ, ମାରିବୁ କାହିଁ, ମାଇଲୁ ଦେଖି, ପାଟିଟାଏ କରିଦେଲେ ସହସ୍ର ଠେଙ୍ଗା ତୋ ପିଠି ଉପରେ ପଡ଼ିବ। କହିଲା, ପାହାର ମୁଁ କି ଜାଣେ ରେ ଦଳବେହେରାଙ୍କ କଥା, ପର ଭାତୁଆ ନୁଅ ଛୁଣା, ଉଠ ବାଟରୁ ଉଠ, ଘୁଞ୍ଚି କରି ପଳେଇଲା ବୁଢ଼ୀ, ଉଠ ବାଟରୁ ଉଠ କହିକି ଗାଳି କରିକି ପଳେଇଲା। ଆହେ ଦେଖ ହେ, କହୁଛି କ'ଣ ନା ପାହାର ଦେବ, ହଇରେ ହଇରେ, ହାତ ଛିଡ଼ିଯିବ ନାହିଁ ତୋର, ହଉ ମାରିବୁ ପରା, ଟିକିଏ ଏଇଠି ଥା, ଜୀବନ ନେଇକରି ଯେବେ ଯାଇଛୁ ମୋ ନାଁ ନାହିଁ, ଯାଉଁ ଯାଉଁ ସେଠୁ ବୁଢ଼ୀ କହୁଛି, ରାଗିକି ବୁଢ଼ୀ ଏ କଥା କହିଛି, ଯାଉ ଯାଉକୁ କହି କହିକି ଯାଉଛି। ଆରେ ଏ ପିଲେ, ଆରେ ଦେଖିଲ ଦେଖ, ଏ ଦୁଇଟା କିଏ ଦଳବେହେରାଙ୍କୁ ଖୋଜୁଛନ୍ତି, ମୋତେ ମାରିବାକୁ କହୁଛନ୍ତି, ଆସିବଟରେ ପିଲାଏ, କହି କହି ଚାଲିଗଲା। ବୁଢ଼ୀ ଡାକି ଡାକି ସମସ୍ତଙ୍କୁ ଚାଲିଲା, ପିଲେ କହିବଟରେ ଏମାନେ ଦଳ ଏମାନେ କିଏ ପିଲା ଦୁଇଟା ଦଳବେହେରାକୁ ଖୋଜୁଛନ୍ତି ବୋଲି କହିଛି। ସେଠୁ କହି କହି ବୁଢ଼ୀ ଚାଲିଗଲା। ଗୋବିନ୍ଦ କହୁଛି, ଆରେ ହେ ଗୋପାଳିଆ, ଦାରୁ ଘରେ ନିଆଁ ଲଗାଇଦେଲୁ, ଆରେ ହେ ଗୋପାଳିଆ ତୁ କ'ଣ କଲୁ, ଦାରୁ ଘରେ ନିଆଁ ଲଗାଇଦେଲୁ, ତୁ ବୁଢ଼ୀ କେତେ ଜୋର ଏମିତି କହିଦେଲୁ, ସେ ରାଗିଯାଇଛି, ଚାଲ ଚାଲ କେମିତି ଏଠୁ ପଳେଇବା ଖସିକିରି, ଖସିକି ପଳେଇବା, ଜୀବନ ବଡ଼ ନା ସାହେବ ଘର ପୁରସ୍କାର ବଡ଼ ରେ, ଜୀବନ ବଡ଼ ନା ସାହେବ ଘର ପୁରସ୍କାର ବଡ଼, ବଞ୍ଚିଲେ ତ ପୁରସ୍କାର, ମେଳିଆ ଗାଁ ମାଣିତିରିଟି, ମାଣିତିରି ମେଳିଆ ଗାଁ, ମେଳିଆ ମାନେ ସମସ୍ତେ ଏଠି ଏକାଠି ଚଳନ୍ତି, ଏକାଠି ରହନ୍ତି, ସେମାନଙ୍କ ଭିତରେ ଗୋଟେ ମେଳ ଅଛି, ମେଣ୍ଟ ଅଛି ହେଲା। ସେ କହୁଛନ୍ତି, ମେଳିଆ ଗାଁ ମାଣିତିରିଟି, ଏଠି ବିଲୁଆ କହୁଛି ମୁଁ ମହାବଳ ବାଘ ହେଲା, ଏଠି ବିଲୁଆ ବି କହୁଛି ମୁଁ ମହାବଳ ବାଘ, ଜଣଙ୍କ ଉପରେ ଅସୁବିଧା ଆସିଲେ ସମସ୍ତେ ଆସିକି ମାଡ଼ି ବସିବେ ହେଲା, ଟିକିଏ ଖବର ପାଇଲେ ଆଉ ମୁଣ୍ଡ ରହିବ, ଟିକିଏ ଯଦି ଖବର ପାଇବେ ମାଣିତ୍ରୀ ଗାଁ ଲୋକମାନେ ତାହେଲେ ଆମ ମୁଣ୍ଡ ରହିବ, ତ ଚାଲେ ଏଠୁ ଜଲ୍ଦି ପଳେଇବା, ଆସ ଖସି ପଳେଇବାରେ, ଜୀବନ ଆଗ ରହୁ, କହିକି ବୁଢ଼ୀର ବିପରୀତ ଦିଗରେ ପଳେଇଲେ। ବୁଢ଼ୀ ଯେଉଁପଟେ ଗଲା ତା ବିପରୀତ ଦିଗରେ ଦୁଇ ଜଣ ଯାକ ଗୋପାଳ ଗୋବିନ୍ଦ ଛୁ ହେଲା ସିଧା ପଳେଇଛନ୍ତି ହେଲା। ଏଇଠି ଶେଷ ହେଇଛି ପଞ୍ଚମ ଦୃଶ୍ୟ, ଏବେ ଦେଖିବା ଷଷ୍ଠ ଦୃଶ୍ୟ। ତେବେ ଷଷ୍ଠ ଦୃଶ୍ୟର ଦୃଶ୍ୟଟି ରହିଛି ବନପଥ, ଜଙ୍ଗଲର ଗୋଟିଏ ରାସ୍ତା,
से स्थानटी रही षष्ठ दृश्य रे दलबेहरा धूनीजाली बाबाजी बेस बस दलबेहरा छद्म बेस धारण करछंती गोटे बाबाजी बेसरे धूनी जाली की धूनी जाली माने जो यज्ञ जो जाळंती धूनी तुम्हें जानिथिबो से जाळीगिरी जो गोटे बाबाजी बेसरे से जंगल रास्ता कड़े बसिछंती दल बेहरा हेले तबे तांको आगे हाथ जोड़ी बसछंती कंपनीर सुबेदार हेला कंपनीर सुबेदार तांको सामनारे हाथ जोड़ी बसछंती से बाबा बेसरे बसछंती बाबांको सामनारे आसिक हाथ जोड़ी सुबेदार बसिछंती हेला सुबेदार कहते सुबेदार जाणिना से दलबेहरा बोली सुबेदार कहते बाबा दिने नुहे मासे नुहे बर्ष बर्ष भी बीतीगला घर द्वार पिला कुटुंब छाड़ी बण पहाड़ जाणी आमर घर है बाघ भालू बंधु कुटुंब है आते कौठू खोजबू दलबेहरा मला कि गला हेले जणा जाता एणे तो मेली बढ़ी चली आपण तो तीन काल कथा जानती बाबाजी टिके कहिले धरा पड़ब कि ना है दलबेहरा जा पचार किए सुबेदार सुबेदार जा दलबेहरा पचार आगे आम जंगल जाक बुलु बर्ष बर्ष बीतीगला आम जंगल जाक बुलुचु हेले आम दलबेहरा दलबेहरार टेर पाऊन दलबेहरा को आम पाऊन है आपण तो त्रिकालदर्शी हे बाबा आपण तो त्रिकालदर्शी आपण हेले टिके कहतु आम पाइबू ना ना है जंगल रे रही रही जंगल रो पशु पक्षी सब आम बंधु कुटुंब हो गले है लोक भी नहांती आम जंगल रो पशु पक्षी को बंधु कुटुंब करके चलु वर्ष वर्ष है दलबेहरा को खोजुचु हेले पाऊन आपण टिके कहतु दलबेहरा मिलना ना है से कही क्या दलबेहरा निजे दलबेहरा दलबेहरा बाबाजी बेस में बस सेठ दलबेहरा कहते देख सुबेदार मोते जल जल दिशुची दलबेहरा मरीना से कहते देख सुबेदार मोते जल जल दिशुची दलबेहरा मरीनी है माणित्री आखपाखे अच्छी माणित्री आखपाखे से अच्छी तुम्हें माने देखिकी देखुना है तुम्हें माने देखिकी भी देखुन है माणित्री आखपाखे से अच्छी दलबेहरा मरीनी है कि तुम्हें माने भी देखिकी भी देखुन है सुबेदार कहि देखिकी देखुना आउ तबे किमिति अच्छी से मु तो एकुटिया नुहे कंपनी साहेब इनाम देव बोली डेंगुरा बाड़ी है दलबेहरा कटा मुंड से साहेब को देखेब जे साहेब को देखेब से 500 टंका पाइब जणे कहारी आखिरे पड़ता ना से है सुबेदार कहि जे इंग्रेज फिरिंग सरकार इंग्रेज मैंने तो डेंगुरा पिटिंट जी दलबेहरार कटा मुंड देखेब से 500 टंका पाइब किंतु केही पाऊ ना दलबेहरा जे केही कहारी मुँह सिना देखिपारे कौन कही देखिपार ना के लोक आखि पकई कही देखिपार ना से दलबेहरा कहि तुम्हें गाँ लोक कह से फुसला फुसली कले दलबेहरा भेट पाइब तुम्हें गाँ लोक कह से फुसला फुसली कले तुम्हें दलबेहरार भेट पाइब है आरे राम राम गाँ बाला सेठ कहते आरे राम राम गाँ बाला गाँ को जीवाक आट घाट रखिंट से सुबेदार कहते आरे आरे गाँ बाला गाँ बाला गाँ को जीवाक बाट रखिंट दुई मुंडे गोटाए गोटाए पहाड़ ठिया करदे निश्चिंत निश्चय हाथ मार बस सब बड़ बड़ गाँ मुंडे दुईटा पहाड़ ठिया करदे निश्चिंत गाँ भर बस आठ से पाइबे दुई मुंडे हाँ निश्वर हाथ मारी बस मानने अचिंतार बस भितर ताकू तो पचारे तुंडरे नुहे खंडार कथा कहे से गाँ लोक पचारे गाँ लोक तो तुंडरे नुह खंडार कथा कहे से तेणु दलबेहरा कथा आम कौन पचारू आऊ तेणु गाँ को गाँ दिन को तेणु गाँ को गाँ दिन को दिन मेली भी बढ़ुची है माणित्री गड़ भितर जिते गाँ अच्छी गाँ को गाँ भी दिन को दिन मेली बढ़ुची से माने समस्ते फिरिंगी विरुद्ध कौन सजबाज हेले तेणु गाँ कथा कहनी आऊ पचारी हेनी आपण त्रिकालदर्शी आपण को पचारे आपण मत दिं है दलबेहरा को पचारि सुबेदार सेठ दलबेहरा कहि सरी दलबेहरा कहते गाँ लोके बाहर को जीवास तो करूना खाऊ पिऊँ कौन लोके
ସେ ଜାଣି ଜାଣି ପଚାରୁଛନ୍ତି, ଗାଁ ଲୋକ ତ ବାହାରକୁ ଯିବା ଆସିବା କରୁନାହାନ୍ତି, ତାହେଲେ କ'ଣ ଖାଉଛନ୍ତି ପିଉଛନ୍ତି? ସୁବେଦାର, କେଜାଣି କେଉଁଠି କେତେ ରଖିଛନ୍ତି, କେଉଁ ଦୈବ ତାଙ୍କୁ ଖାଇବାକୁ ଦେଉଛି? ଆଚମ୍ବିତ କଥା ହେଉଛି ବାବା, ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, କେଜାଣି କ'ଣ ହେଇଛି, କ'ଣ କେତେ ରଖିଛନ୍ତି କେଜାଣି, କେତେ ଖାଉଛନ୍ତି, କ'ଣ କରୁଛନ୍ତି? ତାରି ଭିତରେ ଏତେ ଦିନ ହେଲାଣି ଅଛନ୍ତି, ଏତେ ବର୍ଷ ହେଲାଣି ଅଛନ୍ତି, କେମିତି ଅଛନ୍ତି, କ'ଣ ଖାଉଛନ୍ତି କେଜାଣି, କେତେ ରଖିଛନ୍ତି କେଜାଣି? ଦଳବେହେରା ସେଠୁ କହୁଛନ୍ତି, ଯାହା ହେଉ ତୁମେ ଖୋଜିଲେ ଦଳବେହେରାଙ୍କୁ ପାଇବ, ଯାଅ ଖୋଜ ହେଲା। ଦଳବେହେରା କହିଲେନି, ସେ ଯାହା ବି ହେଉ ଦଳବେହେରା ମରିନାହାନ୍ତି, ବଞ୍ଚିଛନ୍ତି, ଆଉ ସେ ଅଛନ୍ତି, ତୁମ ଆଖି ସାମ୍ନାରେ ଅଛନ୍ତି, ତୁମେ ଯାଅ ଖୋଜ, ଖୋଜିଲେ ପାଇବ ହେଲା। ସୁବେଦାର କହୁଛନ୍ତି, ହଉ ଫେରି ଦେଖା କରିବି, ଯାଉଛି ସାଧୁ ଆଜ୍ଞା, ଫେରିକି ପୁଣି ଦେଖା କରିବି ଆପଣଙ୍କୁ, ଯାଉଛି ସାଧୁ ଆଜ୍ଞା, ଦେଖାଯାଉ। ମୁଣ୍ଡିଆ ମାରି ଚାଲିଗଲା ସେ ହେଲା, ସୁବେଦାର ମୁଣ୍ଡିଆ ମାରି ଚାଲିଗଲା। ଦଳବେହେରା ସୁବେଦାରକୁ ଗୋଡ଼ଠାରୁ ମୁଣ୍ଡ ଯାଏଁ ଚାହିଁଲେ, ଗୋଡ଼ଠାରୁ ମୁଣ୍ଡ ଯାଏଁ ଚାହିଁ ଟିକେ ଦେଖିଲେ, ଦୂରରୁ ଗୋଟିଏ ଶବ୍ଦ ହେଲା, ପକ୍ଷୀ ଡାକିଲା ଭଳିଆ, ପକ୍ଷୀଟେ ଡାକିଲା ଭଳିଆ ଶବ୍ଦ ହେଲା। ଦଳବେହେରା ସେହିପରି ପ୍ରତିଶବ୍ଦ କଲେ, ଦଳବେହେରା ବି ସେମିତିଆ ଗୋଟେ ଶବ୍ଦ କଲେ, ଅର୍ଥାତ୍ ସେଇଟା ସେମାନଙ୍କର ଠାର, ସେମାନେ ଯେଉଁ ଜଙ୍ଗଲରେ ଲୁଚିକିରି ଅଛନ୍ତି ଦଳବେହେରା ଏବଂ ତାଙ୍କ ସାଙ୍ଗ ତାଙ୍କ ସହକର୍ମୀମାନେ, ସେମାନେ ସେଇ ପକ୍ଷୀଙ୍କ ରାବରେ ଠରାଠରି ହେଇ କଥା ହୁଅନ୍ତି ହେଲା। ସେଠୁ ଦଳବେହେରା ସେମିତି ପ୍ରତିଶବ୍ଦ କଲେ। କିଛି ବେଳ ପରେ ରଘୁ ଆସିଲା, ଚୋର ପରି ଲୁଚି ଲୁଚି, ଚୋର ପରି ଲୁଚି ଲୁଚି ରଘୁ ଆସିଲା, ମୁଣ୍ଡରେ ଠେକା ଭିଡ଼ିଛି, ମୁଣ୍ଡରେ ଠେକା ଭିଡ଼ିକି ହାତରେ ଖଣ୍ଡା ଧରିଛି। ରଘୁ କିଛି ସମୟ ପରେ ଆସିଲା ହେଲା, ରଘୁ ଦଣ୍ଡବତ କଲା, ନମସ୍କାର କଲା ତାଙ୍କୁ। ସୁବେଦାର ଯାଉଛି, ଏଇ ବାଟେ ତାକୁ ଦେଖି ଆସିଲି, ସୁବେଦାର ଯାଉଛି, ମୁଁ ଏଇପଟେ ତାକୁ ଦେଖିକି ଆସିଲି ବୋଲି ରଘୁ କହୁଛି। ଦଳବେହେରା ହସିକି କହିଲେ, ମୋ ପାଖକୁ ସେ ଆସିଥିଲା। ଦଳବେହେରା କହୁଛନ୍ତି, ମୋ ପାଖକୁ ସେ ଆସିଥିଲା, ଦଳବେହେରାକୁ ସେ ଖୋଜୁଛି, ସେ ଦଳବେହେରାକୁ ଖୋଜୁଛି, ସୁବେଦାର ଦଳବେହେରାକୁ ଖୋଜୁଛି। କଟାମୁଣ୍ଡ ନେଇ ଖୋରଧା କଚେରୀରେ ଦେଲେ 500 ଟଙ୍କା ମିଳିବ ହେଲା, କଟାମୁଣ୍ଡ ନେଇକି ଦଳବେହେରାର ମାନେ ମୋ କଟାମୁଣ୍ଡ ନେଇକି ଦେଲେ 500 ଟଙ୍କା ମିଳିବ ବୋଲି କହୁଥିଲା। ରଘୁ ସେଠୁ କହୁଛି, ଆପଣ କ'ଣ କହିଲେ? କହିଲି ଖୋଜ, ଦଳବେହେରାକୁ ପାଇବ। ଦଳବେହେରା କହୁଛନ୍ତି, ମୁଁ କହିଦେଲି ଖୋଜ, ଖୋଜିଲେ ଦଳବେହେରାକୁ ପାଇବ। ରଘୁ କହିଲା, ହଉ ତେବେ ଆଜି ରାତିରେ ତା କଟାମୁଣ୍ଡ ବାଉତି ଆଗରେ ଛେଦ ପଡ଼ିବ ହେଲା। ରଘୁ କହିଲା, ଠିକ୍ ଅଛି, ଆଜି ସେ ସୁବେଦାରର କଟାମୁଣ୍ଡ ଗାଁ ମୁଣ୍ଡରେ ପଡ଼ିବ, ବାଉତି ଆଗରେ ପଡ଼ିବ ହେଲା। ଦଳବେହେରା କହିଲେ, ଛି ଛି, ପେଟ ପାଇଁ ସେମାନେ ଧାଇଁଛନ୍ତି, ତାଙ୍କୁ ମାରିଲେ ହାତ ଗନ୍ଧେଇବ, ପାଇକ ପୁଅର କାମ ସେ ନୁହେଁ। କେଉଁ ପାଣି କେଉଁଠିକି ଯାଉଛି ଦେଖ, ଖମାର ଧାନ ସରିଲାଣି ହେଲା। ସେ ଲୋକଙ୍କ ହାଲଚାଲ କଥା ପଚାରୁଛନ୍ତି ରଘୁକୁ, ଏ ଛାଡ଼ ତାକୁ କାହିଁ, ସେ ସୁବେଦାର ସେମାନେ ପେଟପାଟଣା ପାଇଁକି ଏମିତି କରୁଛନ୍ତି, ସରକାର ଚାକିରି ଖଣ୍ଡେ କରୁଛନ୍ତି, କେମିତି ନହେଲେ ବଞ୍ଚିବେ, ଆଉ ତାଙ୍କୁ ମାରିଲେ ହାତ ଗନ୍ଧେଇବ, ତାଙ୍କ ସାଙ୍ଗରେ ଲାଗନି, ସେ ଯାହା କରୁଛନ୍ତି କରନ୍ତୁ, ଆମର ଆମ ଗାଁ ଖବର, ମାଣିତ୍ରୀ ଗାଁ କଥା କୁହ, ଖମାର ଘର ଧାନ ସରିଲାଣି କି ନା ଅଛି ଆହୁରି ହେଲା। ରଘୁ କହୁଛି, ଅଧା ହେଇନାହିଁ, ସରିବ କ'ଣ, ମାନେ ଏତେ ଖମାର ଘରେ ଏତେ ଧାନ ଚାଉଳ ରଖିଛନ୍ତି ଦଳବେହେରା ଯେ ଏତେ ବର୍ଷ ଖାଇଲା ପରେ ବି ଲୋକମାନେ ତାଙ୍କର ଅମର ଘର ସରୁନି ହେଲା। ସେ କହୁଛନ୍ତି, ଅଧା ହେଇନି ସରିବ କ'ଣ, ଲୋକେ ଖାଇ ପିଇ ଭଲରେ ଅଛନ୍ତି, ଫୌଜ ଘେରାଉ କରି ବସିଛନ୍ତି ଗାଁ ମୁଣ୍ଡେ, ଗାଁ ମୁଣ୍ଡ ଯେଉଁ ଏମାନେ ପର୍ବତ କରି ଠିଆ କରିଦେଇଛନ୍ତି ସେଇଠି ଫିରିଙ୍ଗିମାନେ ଜଗିକିରି ବସିଛନ୍ତି, କେତେବେଳେ କିଏ ବାହାରିବ ତାକୁ ଧରିବେ ହେଲା। ଫିରିଙ୍ଗିମାନେ ଜଗିକି ବସିଛନ୍ତି, ଆଖପାଖ ଗାଁକୁ ଖବର ଯାଉଛି, ମେଣ୍ଟ ବାନ୍ଧିଲେଣି ସେମାନେ ହେଲା, ଆଖପାଖ ଗାଁକୁ ସବୁ ଖବର ଯାଉଛି, ଫୌଜ ଘେରାଉ ବି ଚାଲିଛି, ମାନେ ଏମାନଙ୍କ ଫୌଜ ବି ଘେରାଉ ଚାଲିଛି, ଇଂରେଜମାନେ ବି ଜଗିଛନ୍ତି, ଏମାନେ ବି ଆଙ୍କର ଫୌଜ ଜଗେଇଛନ୍ତି ହେଲା, ମେଣ୍ଟ ବି ବାନ୍ଧିଲେଣି ସେମାନେ, ଅଲଗା ଗାଁ ଲୋକମାନେ ବି ମେଣ୍ଟ ବାନ୍ଧିଲେଣି, ଆଉ କ'ଣ କରିବୁ ବୋଲି ପଚାରିବାକୁ ଆସିଲି ହେଲା, ୟା ପରେ ପୁଣି କ'ଣ କରିବୁ ବୋଲି ମୁଁ ପଚାରିବାକୁ ଆସିଲି, ଅର୍ଥାତ୍ ରଘୁ ଆସିଛି ପଚାରିବା ପାଇଁ ଦଳବେହେରାଙ୍କୁ, ଆଉ କ'ଣ ଆମେ ୟା ପରେ ଆଉ କ'ଣ କରିବୁ। ଦଳବେହେରା କହୁଛନ୍ତି, ଆଉ କିଛି ଦିନ ଥୟ ଧର, ଆଉ କିଛି ଦିନ ତୁମେ ଧୈର୍ଯ୍ୟ ଧର, ଦେଖ ପଲଟନ୍ କ'ଣ କରୁଛନ୍ତି, ଦେଖ ଏଇ ଇଂରେଜ ପଲଟନ୍ କ'ଣ କରୁଛନ୍ତି, ଆମ ଆଡ଼ୁ କିଛି ଗୋଳମାଳ ଅନୁକୂଳ କର ନାହିଁ, ଆମ ଆଡ଼ୁ କିଛି ଭୁଲ ଭଟକା କରନି, ଗୋଳମାଳ କରନି, ନହେଲେ ସେମାନେ କ'ଣ କରିଦେବେ ହେଲା। ଚାଲ ଏଠାରେ ଆଉ ମୋର ରହିବା ଉଚିତ ନୁହଁ ହେଲା, ଦଳବେହେରା କହୁଛନ୍ତି, ଆଉ ଏଇଠି ମୋର ରହିବା ଉଚିତ ନୁହଁ, ଚାଲ ଏଇଠୁ ପଳେଇବା। ସୁବେଦାର ଆସିଥିଲା, କେତେବେଳେ ଯଦି ତାର କୌଣସି ସନ୍ଦେହ ହୁଏ ଅସୁବିଧା ହୋଇଯିବ, ସୁବେଦାର ଆସିଥିଲା, ଯଦି ତାର କିଛି ସନ୍ଦେହ ହୋଇଯିବ ମୋ ଉପରେ ତାହେଲେ ଅସୁବିଧା ହୋଇଯିବ, ଚାଲ ଏଇଠୁ ଆମେ ଏବେ ପଳେଇବା ହେଲା। ରଘୁ କହିଲା ଯେ କେତେ କାଳ ଆଉ ଘରଦ୍ୱାର ଛାଡ଼ି ଆପଣ ଶୀତ ଖରା ବର୍ଷାରେ ବଣେ ବଣେ ବୁଲୁଥିବେ, ୟାର କ'ଣ ଅନ୍ତ ନାହିଁ ଆଉ
ରଘୁ ଭାରି ମନ ଦୁଃଖ କରି କହିଛି ଯେ ଆପଣ ଏମିତି ଖରା ବର୍ଷା ଶୀତ ସହିକି ଜଙ୍ଗଲରେ ବୁଲୁଛନ୍ତି, ଏଗୁଡ଼ା ଭଲ ଲାଗୁନି, ଆଉ କେତେ କାଳ ଏମିତି ଚାଲିଥିବ, ଆପଣ କେବେ ଘରକୁ ଫେରିବେ ବୋଲି ସେ ଭାରି ମନ ଦୁଃଖରେ କହିଛି। ହେଲା, ଦଳ ବେହେରା କହୁଛନ୍ତି ସବୁ ଜଗନ୍ନାଥଙ୍କ ଇଚ୍ଛା, ଚାଲ ସବୁ ଜଗନ୍ନାଥଙ୍କ ଇଚ୍ଛା, ଯାହା ଭଗବାନ କରିବେ ତାଙ୍କରି ଇଚ୍ଛା ବୋଲି ଦଳ ବେହେରା କହି ରଘୁକୁ ସାନ୍ତ୍ୱନା ଦେଇଛନ୍ତି। ତେବେ ଏଇଠାରେ ଶେଷ ହୋଇଛି ଏକାଙ୍କିକାଟିର ତୃତୀୟ ପର୍ଯ୍ୟାୟ ଏବଂ ଷଷ୍ଠ ଦୃଶ୍ୟ। ଏହାର ଚତୁର୍ଥ ପର୍ଯ୍ୟାୟରେ ଆମେ ଦେଖିବା ସପ୍ତମ ଦୃଶ୍ୟରେ ଏକାଙ୍କିକାଟି କିଭଳି ମୋଡ଼ ନେଇଛି। ମୁଁ ଆଶା କରୁଛି ଏଇ ପର୍ଯ୍ୟାୟଟି, ଏଇ ତୃତୀୟ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।